ମୋ ଭିଡ଼ିଓ ଲୋକ ଦେଖୁନାହାନ୍ତି କାହିଁକି? କ'ଣ ଅସୁବିଧା କ'ଣ ହେଉଛି କହ ତ? ଗାଧ ନାଲି ଅଗାଧ ଖାଇବ। ମୋ ଝିଅକୁ ଦେଖ ମାଛ ବାଛୁଛି। କହିଦେଲି ତୁ ନାଚ ପଡ଼ିଲେ ଘରକୁ ନେଇକି ଯିବି ଆଉ। ଦେଖିବା ଚାଲ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ଘରେ। ଡାଲି ହେଇସାରିଲାଣି, ଶାଗ ତରକାରୀ ବସିଛି, ତାପରେ ମାଛ ତରକାରୀ ହେବ। ଶାଗ ତରକାରୀ ରେଡ଼ି। ବର୍ତ୍ତମାନ ଚାଲିଛି କ'ଣ? ମାଛ ଭଜା, ଦେଶୀ ଚୁନା ମାଛ ଭଜା। ଭାଇ ତମ ଘର ଭିତରେ ଏମିତି ବର୍ଷା ହେଉଥିବ କି? ଆମ ଘର ଭିତରେ ଏମିତି ବର୍ଷା ହେଉଛି। ଲୋକ ଛାଇକି ପଇସା ନେଇକି ପଳେଇ ଗଲେ ହେଲା କି, ଭାଇ ପଇସା ନେଇକି ଠକି ଦେଇଛନ୍ତି। ଘର ଭିତରେ ଏମିତି ବର୍ଷା ହେଉଛି ଯେ କୁହନି। ଏଇ ସବୁ ସାଡ଼ୁ ଆଇ ଗୋଟା ହେଇକି ଆସି ଢଳା ହେଉଛି ହେଲା। ଭାତ ବଇଛି ନଗିଆ ହେବ। ରାଗିକି ଫାୟାର ହେଇଯାଇଛି। ସେ ଖାଉଛି ଦୁଇ ପ୍ରକାର, ମୁଁ ଖାଉଛି କାକୁଡ଼ି, ଶାଗ ଭଜା, କଲରା ଆଳୁ ଭଜା, ଡାଲି, ଏ ହେଲା ମାଛ ତରକାରୀ। କାହିଁକି ନା ସେ ଆଇଁଷ ଖାଏନି, ସେଥିପାଇଁ ସାଧା।